ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଓ ଶୁଭେଚ୍ଛା। ସାରା ଚ୍ୟାନେଲର ଜୀବନର ସାହାରାରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଯେଉଁ ବାକ୍ୟ ଉପରେ ଆମେ ଧ୍ୟାନ କରିବା ତାହା ଆପଣମାନେ ପାଇବେ ପବିତ୍ର ବାଇବଲର ଲୁକ ଲିଖିତ ସୁସମାଚାରର 15 ପର୍ବ 7 ପଦ। ସେଠାରେ ଏପରି ଲେଖାଯାଏ, ମୁଁ ତୁମମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି ଅନେଶ୍ୱତ ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ପ୍ରଭୁ ତାଙ୍କ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଯୀଶୁ ଦୈନନ୍ଦିନ ଜୀବନର ସରଳ ଉଦାହରଣ ମାଧ୍ୟମରେ ଗଭୀର ଆତ୍ମିକ ସତ୍ୟ ଶିଖାଉଥିଲେ। ଯୀଶୁ କହିଥିବା ଅପବ୍ୟୟ ପୁତ୍ର ଦୃଷ୍ଟାନ୍ତ ପରମେଶ୍ୱରଙ୍କ ଅସୀମ ପ୍ରେମ, କ୍ଷମା ଏବଂ କୃପାର ସର୍ବଶ୍ରେଷ୍ଠ ଚିତ୍ର। ଏହି କାହାଣୀରେ ଆମେ 3 ଜଣ ଚରିତ୍ରଙ୍କୁ ଦେଖିବା। ଅପବ୍ୟୟ ପୁତ୍ର, କ୍ଷମାଶୀଳ ପିତା ଏବଂ କଠୋର ଭାଇ। ଜଣେ ବ୍ୟକ୍ତିଙ୍କର 2ଟି ପୁତ୍ର ଥିଲେ। ସାନ ପୁଅ ନିଜ ପିତାଙ୍କୁ ଛାଡ଼ି ତା ଧନ ସମ୍ପତ୍ତିର ଭାଗ ନେଇ ଦୂର ଦେଶକୁ ଗଲା। ସେଠାରେ ସେ ବିଳାସ ବେସନରେ ଜୀବନ କାଟି ସବୁକିଛି ହରାଇଦେଲା। ସେ ଦେଶରେ ମା ଦୁର୍ଭିକ୍ଷ ପଡ଼ିବାରୁ ତାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ଜଣେ ଲୋକଙ୍କର ଆଶ୍ରୟ ନେଲା ଏବଂ ସେ ତାହାକୁ ଘୁଷୁରି ଚରାଇବା ପାଇଁ ଆପଣା କ୍ଷେତକୁ ପଠାଇଲେ। ପୁଣି ଘୁଷୁରି ମାନେ ଯେଉଁ ସିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୁରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି କିଛି ତାକୁ ଦେଉନଥିଲେ। ଦୁଃଖ ଦରିଦ୍ରତାରେ ସେ ପୁଅ ନିଜ ଭୁଲକୁ ବୁଝିଲା ଏବଂ କହିଲା, ମୁଁ ଉଠି ମୋ ପିତାଙ୍କ ପାଖକୁ ଯିବି ଆଉ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ମୁଁ ତୁମର ପୁଅ ହେବାର ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି ରଖ। କିନ୍ତୁ ପୁତ୍ର ଦୂରରେ ଥିବାବେଳେ ମଧ୍ୟ ପିତା ତାକୁ ଦେଖିଲେ, ଦୌଡ଼ି ଯାଇ ଆଲିଙ୍ଗନ କଲେ। ସେ ତାଙ୍କୁ ଦଣ୍ଡ ନ ଦେଇ ପୁନର୍ବାର ପୁତ୍ର ଭାବେ ଗ୍ରହଣ କଲେ ଓ ଆନନ୍ଦ କରି ଭୋଜ ପ୍ରସ୍ତୁତ କଲେ। କିନ୍ତୁ ଏହା ଦେଖି ତାହାର ବଡ଼ ଭାଇ ରାଗିଗଲେ। ବଡ଼ ଭାଇ ତାଙ୍କ ଭାଇର ଫେରିବାକୁ ଦେଖି ଈର୍ଷା କଲେ। ସେ ପିତାଙ୍କର କୃପାକୁ ବୁଝିପାରିଲେ ନାହିଁ। ଏଠାରେ ଆମେ ଦେଖିବାକୁ ପାଇଲୁ ଯେ ସାନ ପୁଅ ନିଜ ପିତାଙ୍କୁ ଛାଡ଼ି ତା ଭାଗର ଧନ ସମ୍ପତ୍ତି ନେଇ ଦୂର ଦେଶକୁ ଗଲା। ସେଠାରେ ସେ ପାପପୂର୍ଣ୍ଣ ଜୀବନ କାଟୁଥିଲା ଏବଂ ସବୁକିଛି ହରାଇଦେଲା। ପାପ ଆମକୁ ସ୍ୱାଧୀନତା ଦେବା ଛଳରେ ଆକର୍ଷଣ କରେ, କିନ୍ତୁ ଶେଷରେ ଦୂରତା, କଷ୍ଟ ଏବଂ ଦୁଃଖ ଦିଏ। ପଶ୍ଚାତାପ ହେଉଛି ଭୁଲ ବୁଝିବା ମାତ୍ର ନୁହେଁ, ବରଂ ଦିଗ ବଦଳାଇ ପରମେଶ୍ୱରଙ୍କ ପାଖକୁ ଫେରିଯିବା। ଯେପରି ସେ ପୁଅ ବିଦେଶ ଛାଡ଼ି ତାର ବାପାଙ୍କ ନିକଟକୁ ଫେରିଗଲା। ପୁତ୍ର ଦୂରରେ ଥିବାବେଳେ ମଧ୍ୟ ପିତା ତାକୁ ଦେଖିଲେ, ଦୌଡ଼ି ଯାଇ ଆଲିଙ୍ଗନ କଲେ। ସେ ତାକୁ ଦଣ୍ଡ ନ ଦେଇ ପୁନର୍ବାର ପୁତ୍ର ଭାବେ ଗ୍ରହଣ କଲେ। ପରମେଶ୍ୱର ମଧ୍ୟ ବାପା ଠାରୁ ଆହୁରି ଅଧିକ ଆମକୁ ପ୍ରେମ କରନ୍ତି, ଆମ ପାପ ଠାରୁ ଅଧିକ ଆମକୁ ଭଲ ପାଆନ୍ତି ଏବଂ ଆମେ ଯେତେବେଳେ ପଶ୍ଚାତାପ କରିଥାଉ, ସେ ଆମର ପାପକୁ କ୍ଷମା କରିଥାନ୍ତି। ବଡ଼ ଭାଇ ତାଙ୍କ ଭାଇର ଘରକୁ ଫେରିବାର ଦେଖି ଈର୍ଷା କଲେ। ସେ ପିତାଙ୍କର କୃପାକୁ ବୁଝିପାରିଲେ ନାହିଁ। କେବେ କେବେ ଆମେ ମଧ୍ୟ ନିଜ ଧାର୍ମିକତାରେ ଅନ୍ୟମାନଙ୍କ ପ୍ରତି କରୁଣା ହରାଇ ଦେଉ। ଏହି ଦୃଷ୍ଟାନ୍ତ ଆମକୁ 2ଟି ପ୍ରଶ୍ନ ପଚାରେ। ମୁଁ କି ଅପବ୍ୟୟ ପୁତ୍ର ଭଳି ଈଶ୍ୱରଙ୍କ ଠାରୁ ଦୂରରେ ଅଛି, କିମ୍ବା ବଡ଼ ଭାଇ ଭଳି କଠୋର ହୃଦୟ ଧରିଛି? ପରମେଶ୍ୱର ଆଜି ମଧ୍ୟ ଆମକୁ ଡାକୁଛନ୍ତି, କହୁଛନ୍ତି, ଘରକୁ ଫେର। ଲୁକ 15 ପର୍ବ 7 ପଦ, ଯାହା ଆମେ ଆରମ୍ଭରୁ ପଢ଼ିଲେ, ଏହି ପଦ ଆମକୁ ସ୍ମରଣ କରାଏ ଯେ ଈଶ୍ୱର କେବେ ମଧ୍ୟ ପାପରେ ସବୁକିଛି ହରାଇଥିବା ଲୋକଙ୍କୁ ଅଣଦେଖା କରନ୍ତି ନାହିଁ। ଯେଉଁମାନେ ଭୁଲ ପଥରେ ଚାଲି ଯାଇ ପାପରେ ପଡ଼ିଛନ୍ତି, ସେମାନଙ୍କୁ ଖୋଜି ଫେରାଇ ଆଣିବା ହେଉଛି ତାଙ୍କର ପ୍ରେମର ଗଭୀରତାର ପ୍ରମାଣ। ସ୍ୱର୍ଗର ଆନନ୍ଦ ଆମ ସଫଳତା, ପଦ କିମ୍ବା ଧାର୍ମିକ ଦେଖାଇବାରେ ନୁହେଁ, ବରଂ ଆମର ନମ୍ର ପଶ୍ଚାତାପୀ ହୃଦୟରେ ଅଛି। ଗୋଟିଏ ଆତ୍ମା ଯେତେବେଳେ ଈଶ୍ୱରଙ୍କ ନିକଟକୁ
ଫେରେ ସେଇଟା ସ୍ୱର୍ଗ ପାଇଁ ବଡ଼ ଉତ୍ସବର କାରଣ। ଆମ ଜୀବନରେ କିଛି ଏମିତି କ୍ଷେତ୍ର ଅଛି କି ଯେଉଁଠାରେ ଆମେ ଈଶ୍ୱରଙ୍କୁ ଛାଡ଼ି ଦୂରକୁ ଚାଲି ଯାଇଛୁ। ଆଜି ପଶ୍ଚାତାପ ସହ ତାଙ୍କ ନିକଟକୁ ଫେରି ଆସନ୍ତୁ। ସ୍ୱର୍ଗ ଆପଣଙ୍କ ପାଇଁ ଆନନ୍ଦ କରିବ। ଧନ୍ୟବାଦ।